ରାଜ୍ୟରେ ଆଜି 170 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ କ୍ୱାରେଣ୍ଟାଇନ୍ରୁ 99 ଲୋକାଲ କେସ୍ 71, ନୂଆପଡ଼ାରୁ ସର୍ବାଧିକ 37 ଆକ୍ରାନ୍ତ ଚିହ୍ନଟ, ଖୋର୍ଦ୍ଧାରୁ 23, ସୁନ୍ଦରଗଡ଼ରୁ 22 ପଜିଟିଭ। ସେଭଳି ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱରରୁ 7 ଜଣ ଲେଖାଏଁ, କଳାହାଣ୍ଡିରୁ 8 ପଜିଟିଭ, ପୁରୀରୁ 4, ଯାଜପୁର, ବଲାଙ୍ଗୀରରୁ 5, ଦେଓଗଡ଼ରୁ 3 ପଜିଟିଭ, ଅନୁଗୁଳ, ବରଗଡ଼, କେନ୍ଦୁଝର, କୋରାପୁଟରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ଗଜପତି, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ପଜିଟିଭ ବାହାରିଛନ୍ତି। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 3,49,000 2046କୁ ବୃଦ୍ଧି ପାଇଛି। ତେବେ ଆଜି 60 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ଆକ୍ଟିଭ କେସ୍ 1008 ରହିଛି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ଯଦି ଦେଖିବା 3,36,000।